ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଖୁସିର ଖବର ଦେଲେ ନବୀନ ପଟ୍ଟନାୟକ କିଣିକି ମାସକୁ ମିଳିବ ପାଞ୍ଚ ହଜାର ଟଙ୍କା ତେବେ ନବୀନ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଆଜି ବୁଣାକାର ଏବଂ କଳାକାରଙ୍କ ଭତ୍ତା ବୃଦ୍ଧି କରିଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର ଶହେ ଆଠ ଆମ୍ବୁଲାନ୍ସ ଷ୍ଟାଫ୍ମାନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି ସରକାର ଆମ୍ବୁଲାନ୍ସ ଡ୍ରାଇଭର ହେଲ୍ପର ଏବଂ ଟେକ୍ନିସିଆନ୍ ମାନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି ড্রাইভর এবং টেকনিশিয়ান মানুষ মাসিক মিল পাঁচ হাজার টঙ্কা আম্বুন্স হেল্পরুম মাসিক মিল হাজার টঙ্কা বর্তমান পাও বা বেতন সহ অতিরিক্তাবে প্রোৎসাহ রাশি চলিত ফেব্রুয়ারি ফেব্রুয়ারী মাছর নেই ঘোষণা করেছেন রাজ্য সরকার গতকাল বুণকার এবং কলা মানুষ ভতা্তা বৃদ্ধি করেছেন রাজ্য সরকার পরবর্তী খবর নুয়া ও ছাত্রবৃত্তি জানত আবেদন করিবার প্রক্রিয়া ତେବେ ଯାଜପୁର ଗସ୍ତରେ ଯାଇ ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କୁ ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଭବିଷ୍ୟତ ପାଇଁ ସଫଳତାର ଟିପ୍ସ ମଧ୍ୟ ଦେଇଥିଲେ ଏହି ଅବସରରେ ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଏକ ବଡ଼ ଘୋଷଣା କରିଥିଲେ প্রতীবর্ষ যুক্ত তিন এবং পিজি পিলা মানুষ মিলিব ছাত্রবৃত্তি পাখা পাখি সাড়ে চারিল প্লসি পিলা হি পাইবে পাইবেশ পাখাপাখি পঁয়ত্রিশ হাজার পিজি পিলাঙ্ ছাত্রবৃত্তি মিল ছাত্রী মানুষ দশ হাজার এবং ছাত্র মানুষ নার প্রত ছাত্রবৃত্তি মিল চলিত মাস কোটি রুপশ তারিখ ভিতরে আকাউন্টে টঙ্কা দিয়া যাব ପରବର୍ତ୍ତୀ ଖବର ମୋଦି ସରକାରଙ୍କ ଖାତାକୁ ଦେଉଛନ୍ତି ଏକ ହଜାର ଟଙ୍କା ଦୁଇ ଲକ୍ଷର ମିଳିବ ବୀମା ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ କରାଯାଉଛି গরিব শ্রমিক পরে কেন্দ্র এবং রাজ্য সরকার দ্বারা প্রচলিত যোজনাগুক মধ্যে এই শ্রমিক যোজনা অন্যতম এই যোজনা অধীন এই শ্রম কার্ড ব্যবহার করা নিহতি আবশ্যকতা রয়েছে যা কি আর্থিক দৃষ্টির দুর্বল শ্রেণীরা লোক মানে অনেক লাভ পাইপারে তে এখন ঘরে বসি মধ্য ব্যবহার করা তবে কিভাবে ঘরে রয়ে ব্যবহার করে হব তাখানু ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗମାନଙ୍କ ପାଇଁ ସରକାର ଇଶ୍ରମ ଯୋଜନାଟି ଆରମ୍ଭ କରିଛନ୍ତି ଏହା ଅଧୀନରେ ପ୍ରତି ମାସରେ ହିତାଧାରୀକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଞ୍ଚଶରୁ ଏକ ହଜାର ଟଙ୍କା ଆସିଥାଏ ଏ ବ୍ୟତୀତ ଇଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପରବର୍ତ୍ତୀ ଖବର ଖୋର୍ଦ୍ଧାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ତେବେ ଖୋର୍ଦ୍ଧାର ଶୁଭାରମ୍ଭ ହେଲା ଲକ୍ଷ୍ମୀ ବୋଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଶୁଭାରମ୍ଭ କରିଛନ୍ତି ହାବେଳି ପଡ଼ିଆଠାରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ରାଜେନ୍ଦ୍ର କୁମାର ସାହୁ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ବିଧାୟକ ଜିତୁ ମିଶ୍ର ବିଧାୟକ ସୁଶାନ୍ତ ରାଉତ ନିର୍ମାଣ ଶ୍ରମିକ ଅଧ୍ୟକ୍ଷ ଶ୍ରମ୍ୟ ମିଶ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପାଶ୍ରୀ ରାଣୀ ଗମନା ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି ଜିଲ୍ଲାର ଛଅଟି ବ୍ଲକ ସହ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍ ମହିଳା ଏବଂ ଛାତ୍ରଛାତ୍ରୀମାନେ ପାଞ୍ଚ ଟଙ୍କାରେ ଯାତ୍ରା କରିପାରିବେ ପରବର୍ତ୍ତୀ ଖବର ପାରାଦ୍ୱୀପରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନା ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ তবে মুখ্যমন্ত্রী নবীন পট্টনায়ক কালি জগৎসিংহপুর জেলা গস্তরে যাই পারাদীপ ঢিঙ্িয়াঠে বিশ্বের অন্যতম বৃহৎ ষ্ট কার কারখানা ভিত্তিপ্রস্তর দিয়েছেন এই প্রকল্প হোক জেএস ডবলু উৎকড় ষিল লিমিটেড রঁষট হাজার কোটি টঙ্া পুঞ্জিনবেশরে তে পয়েন্ট দুই এমটিপিএ ইগ্রেট ্টিল কারখানা এ মাধ্যমে প্রায় তিরিশ হাজার যুববর্গুল কর্ম নিযুক্তি মিল এস রেউ ই ফুয়েলস প্রাইভেট লিমিটেড রাইশ হাজার কোটি পুঁজি নিবেশ ଏକ ପଏଣ୍ଟ କୋଡ଼ିଏ ଏମ୍ଟିଏ ଗ୍ରୀ ନାମନିଆ କାରଖାନା ସଲିକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ପାଞ୍ଚଶହ କୋଟି ଟଙ୍କା ପୁଞ୍ଜି ନିବେଶରେ ପଚିଶ ହଜାର ଏମ୍ପିଟିଏ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ଭିତ୍ତିପ୍ରସ୍ତୁ ଦିଆଯାଇଛି ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ ପାଞ୍ଚ ହଜାର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ପରବର୍ତ୍ତୀ ଖବର ବୋର୍ଡ଼ ପରୀକ୍ଷାରେ ଫେଲ୍ ହେବେ ନାହିଁ ପରୀକ୍ଷାର୍ଥୀ ସରକାରୀ ସ୍କୁଲରେ ହେବ ବିଶେଷ ପ୍ରସ୍ତୁତି ତେବେ ଭାରତର ପ୍ରତ୍ୟେକ ମାତା ପିତା ସେମାନଙ୍କର ପିଲାଙ୍କର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପାଇଁ ଚିନ୍ତିତ ଏହି ଦୁଇଟି ପରୀକ୍ଷା ପିଲାମାନଙ୍କର ଭବିଷ୍ୟତ ପାଇଁ ଗୁରୁତ୍ୱ ବିବେଚନା କରାଯାଏ ଏହି ଆଧାରରେ ପିଲାମାନଙ୍କର ଭବିଷ୍ୟତ ସ୍ଥିର ହୋଇଛି କିନ୍ତୁ ଅନେକ ଛାତ୍ର ବୋର୍ଡ଼ର ଚାପ ବହନ କରିବାକୁ ସକ୍ଷମ ନୁହନ୍ତି ବୋର୍ଡ଼ର ଏହି ଚାପକୁ ହ୍ରାସ କରିବା ପାଇଁ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ବୋର୍ଡ଼ ରାଜସ୍ଥାନ ଏକ ନୂତନ ନିଷ୍ପତ୍ତି ନେଇଛି ଏଥିରେ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ପିଲାମାନେ ପରୀକ୍ଷା ପୂର୍ବରୁ ଭଲ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେବେ କ୍ଲାସ୍ କରିବା ବ୍ୟତୀତ ପିଲାମାନଙ୍କୁ ବୋର୍ଡ଼ର ପ୍ରଶ୍ନ ବ୍ୟାଙ୍କ ମଧ୍ୟ ଦିଆଯିବ ଏହା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ ଯେ ବୋର୍ଡ଼ରେ କେଉଁ ପ୍ରକାରର ପ୍ରଶ୍ନ ଆସେ ଏବଂ ସେଗୁଡ଼ିକ ସମାଧାନ କିପରି କରାଯିବ ପରବର୍ତ୍ତୀ ଖବର ରେଲୱେରେ ଚାକିରିର ସୁଯୋଗ ନଅ ହଜାର ପଦବୀ ହେବ ପୂରଣ ତେବେ ଇଣ୍ଡିଆନ୍ ରେଲୱେ ଚାକିରୀ ପାଇଁ ଅପେକ୍ଷା କରିଥିବା ଆଶାୟୀମାନଙ୍କ ପାଇଁ সুবর্ণ সুযোগ রয়েছে বিভিন্ন পদবীরা পাই বিজ্ঞপ্তি জারি করেছি রেবাই খুব শীঘ্র এইসব পদবীরা নিযুক্তি প্রক্রিয়াটি আরম্ভ করা নিকট রেলবাই পক্ষ টেকনিশিয়ান নিযুক্তি পাই এক বিজ্ঞপ্তি প্রকাশ পাইছে আগ্রহী এবং যোগ্য প্রার্থী মানে আসন্ন রে আবেদনটি করে পারিবে, ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ମାର୍ଚ୍ଚ ନଅରେ ଆରମ୍ଭ ହୋଇ ଏପ୍ରିଲ ଆଠ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଡ୍ରାଇଭ୍ରେ ବିଭିନ୍ନ ସ୍ଥାନରେ ନଅ ହଜାର ପଦବୀ ପୂରଣ କରାଯିବ ଏବଂ ଚୟନ ପ୍ରକ୍ରିୟାଟି ଚାରୋଟି ପର୍ଯ୍ୟାୟରେ ନିଯୁକ୍ତି କରାଯିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ବଢ଼ିଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିବାର ସମୟ ଏବେ ଏହି ତାରିଖ ପର୍ଯ୍ୟନ୍ତ ଜାରି ରହିବ ସେବା ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ବିଆଇ ପେଟିଏମ୍କୁ ବଡ଼ ଆଶ୍ୱସ୍ତି ଦେଇ ପନ୍ଦର ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସୀମା ଫେବୃୟାରୀ ଅଣତିରିଶରେ ଲାଗୁ ହେବ ନାହିଁ ଏହା ସେବା ଆଗକୁ ପନ୍ଦର ଦିନ ପର୍ଯ୍ୟନ୍ତ ଚାଲିବ ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ପନ୍ଦର ମାର୍ଚ୍ଚ ପରେ ଲାଗୁ ହେବାକୁ ଯାଉଛି ପରବର୍ତ୍ତୀ ଖବର ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ରରେ ଦାଗ ଲାଗିଲେ ଏମ୍ପି তে উচ্চ মাধ্যমিক শিক্ষা পরিষদ দ্বারা পরিচালিত যুক্ত দুই পরীক্ষা শুক্রবার আরম্ভ হয়ে যাই মার্চ কোড়ি পর্যন্ত চালা এই পরীক্ষা পাই পক্ষ স্বতন্ত্র গাইডলাইনটি জারি করা ছাত্রছাত্রী মানে পরীক্ষা আরম্ভ হবার অধঘ্টা পূর্ব পরীক্ষা কেন্দ্রে পৌঁছতো এবং পনেরো মিনিট পূর্ণ হল প্রবেশ করবে ଦଶ ମିନିଟ୍ ପୂର୍ବରୁ ଖାତା ଏବଂ ପାଞ୍ଚ ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇବେ ଉତ୍ତର ଖାତାରେ ସିରିଏଲ୍ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିନଥିବେ ଏବଂ ତ୍ରୁଟି ଥିଲେ ତୁରନ୍ତ ଜଣାଇ ଦେବେ ସେହି ପ୍ରଶ୍ନପତ୍ରରେ ମଧ୍ୟ ପୃଷ୍ଠା ସଂଖ୍ୟା କିମ୍ବା ଛପା ଜନିତ ତ୍ରୁଟି ଥିଲେ ମଧ୍ୟ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି ପରବର୍ତ୍ତୀ ଖବର ମାର୍ଚ୍ଚ ଏକରେ କଟକ ଆଶିବୀର ରାଷ୍ଟ୍ରପତି ତେବେ ମାର୍ଚ୍ଚ ଏକରେ କଟକ ଆଶିବୀର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମଟି ରହିଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜବାହାରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ ସାଢ଼େ ଚାରିଟା ଅନୁଷ୍ଠିତ ହେବାକୁ ଥିବାବେଳେ ସେଥିରେ ରାଷ୍ଟ୍ରପତି ଯୋଗ ଦେବେ ମାର୍ଚ୍ଚ ଏକ ଦୁଇ ଏବଂ ତିନି ତାରିଖ ତିନି ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଶାଖାରୁ କର୍ମକର୍ତ୍ତାମାନେ ଯୋଗଦେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ପାସ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି ବୋଲି ବ୍ରହ୍ମ କୁମାର ନଥମଲ ଭୋଇ ସୂଚନାଟି ଦେଇଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଇଣ୍ଡୋର ଷ୍ଟାଡ଼ିୟମରେ ହେବାକୁ ଥିବାବେଳେ ଦୁଇ ଏବଂ ତିନି ତାରିଖରେ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ପରବର୍ତ୍ତୀ ଖବର କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ସକାଳ ଛଅଟାରୁ ଅପରାହ୍ନ ଚାରିଟା ଯାଏଁ ବନ୍ଦ ପାଳନ ତେବେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ ସଂଯୁକ୍ତ କିଷାନ ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ସକାଳ ଛଅଟାରୁ ଅପରାହ୍ନ ଚାରିଟା ଯାଏଁ ବନ୍ଦ ପାଳନ କରାଯାଇଅଛି କୃଷକ ଏବଂ ଶ୍ରମିକ ଦିଆଯାଉଥିବା ପ୍ରତିଶ୍ରୁତି ପୂରଣ ଦାବିରେ ବନ୍ଦ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନସିଦ୍ଧ କରିବା ଦେଶରେ ବଢୁଥିବା ବେକରୀ ସମସ୍ୟାର ସମାଧାନ କରିବା ଭଳି ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ପରବର୍ତ୍ତୀ ଖବର ଏଣିକି ଟୋଲଗେଟ୍ରେ ଚାଲିବନି ଆପଣଙ୍କ ପେଟିଏମ୍ ଏହି ବତିଶଟି ଅଥରାଇଜ୍ ବ୍ୟାଙ୍କରେ চাল ফাশ্যগ তে দিনকু দিন পেটিএম রে সমস্যা বডিবার লাগি আর এর কার্যানুষ্ঠান উপরে ন্যাশনাল হাইয়ে অথরিটি অফ ইন্ডিয়া এনএচআই পেটিএম পেমেন্ট ব্যাঙ্ক উপরে বড় নিষ্পতি ফট্যাগ ব্যবহারকারী মানুষ এনএচাই রডভাইসরি জারি করাছি যে লোককে এনএচাই তালিকাভুক্ত ব্যাঙ্কগুড় ফাশ্যগ কি আগ্রহী করা যাইছে এই তালিক পেটিএম ব্যাঙ্ক কু দিয়া যাই ଯେଉଁ ଉପଭୋକ୍ତାମାନଙ୍କର ପେଟିଏମ୍ ଫ୍ୟାସ୍ଟ୍ୟାଗ୍ ଥିଲା ସେମାନଙ୍କୁ ଏବେ ଏକ ନୂତନ ଫ୍ୟାସ୍ଟ୍ୟାଗ କରିବାକୁ ପଡ଼ୁଛି ପରବର୍ତ୍ତୀ ଖବର ରତ୍ନଭଣ୍ଡାର ଖୋଲିବା ପାଇଁ ଫିଟିଲା ବାଟ ଚାରି ସପ୍ତାହ ସମୟ ଦେଲେ ହାଇକୋର୍ଟ ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଫିଟିଲା ବାଟ ରତ୍ନଭଣ୍ଡାର ଖୋଲି ଏଥିରେ ଗଛିତ ଥିବା ରତ୍ନ ଅଳଙ୍କାର ହିସାବ ପାଇଁ କମିଟି ଅଧ୍ୟକ୍ଷ ନିଯୁକ୍ତି ପାଇଁ ଚାରି ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଜଣେ ଅବସରପ୍ରାପ୍ତି ବିଚାରପତିଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି ବୋଲି ଆଡ଼ଭୋକେଟ୍ର ଜେନେରାଲ କୋର୍ଟକୁ ଅବଗତ କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛି ଆବେଦନକାରୀ ସମୟସୀମା ମହାନ୍ତିଙ୍କ ଅନ୍ତରୀଣ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଅଛି ପରବର୍ତ୍ତୀ ଖବର ପୁଣି ଛୋଟେଇ କରିବ ସ୍ପୋର୍ଟସ୍ ବ୍ରାଣ୍ଡ ନାୟକ ଯିବ ଷୋଡ଼ଶ କର୍ମଚାରୀଙ୍କ ଚାକିରି ତେବେ ଆର୍ଥିକ ଚାପ ହ୍ରାସ ଅଞ୍ଚଳରେ ଘରୋଇ କମ୍ପାନୀ ଗୁଡ଼ିକ ଛଟେଇ ଜାରି ରଖିଛନ୍ତି ଏହା ପୂର୍ବରୁ ଗୁଗୁଲ ମାଇକ୍ରୋସଫ୍ଟ ସ୍ଵିଗି ଭଳି କମ୍ପାନୀ ଛୋଟେଇ କରିଥିବା ବେଳେ ଏବେ ସ୍ପୋର୍ଟସ୍ ବ୍ରାଣ୍ଡ ନାୟକ ମଧ୍ୟ ଛୋଟେଇ କରିବା ନେଇ ଘୋଷଣାଟି କରିଛି ନାୟକ ପ୍ରାୟ ଦୁଇ ପ୍ରତିଶତ ଶ୍ରମିକଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ପରବର୍ତ୍ତୀ ଖବର ଏହି ରାଜ୍ୟରେ ଲାଗିବ ରାଷ୍ଟ୍ରପତି ଶାସନ ତେବେ ପଶ୍ଚିମବଙ୍ଗରୁ ସନ୍ଦେଶ ଖାଲିରୁ ଆସିଥିବା ଯୌନ ନିର୍ଯାତନା ଅଭିଯୋଗର ଘଟଣାକୁ ନେଇ ପୁରା ରାଜ୍ୟରେ ହିଂସା ଏବଂ ରାଜନୀତିକ ବାଦ ବିବାଦ ଲାଗି ରହିଛି କ୍ଷମତାସୀନ ଟିଏମ୍ସିର ହିଟୁଏବ୍ ନେତା ଶେଖଜ ଶାହାଜନ ଏବଂ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନେ ସନ୍ଦେଶ ଖାଲିରେ ରହୁଥିବା ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ବିଜେପି ଅଭିଯୋଗ କରିଛି ଏହାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବେଙ୍ଗଲରେ ରାଷ୍ଟ୍ର ଶାସନ କରିବାକୁ ପ୍ରସ୍ତାବ ନେଇଛି ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗ ଆୟୋଗର ଗୋଟିଏ ଟିମ୍ ଗୁରୁବାର ଦିନ ସନ୍ଦେଶ ଖାଲି ଗସ୍ତରେ ଯାଇଥିଲା ପରବର୍ତ୍ତୀ ଖବର ଖୋର୍ଦ୍ଧାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ପାଞ୍ଚ ଟଙ୍କାରେ ଯାତ୍ରା କରିବେ ମହିଳା ଏବଂ ଛାତ୍ରଛାତ୍ରୀ ତେବେ ଖୋର୍ଦ୍ଧାରେ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଶୁଭାରମ୍ଭ କରିଛନ୍ତି ହାବିଳୀ ପଡ଼ିଆରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ରାଜେନ୍ଦ୍ର କୁମାର ସାହୁ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ବିଧାୟକ ଜିତୁ ମିଶ୍ର ନିର୍ମାଣ ଶ୍ରମିକ ଅଧ୍ୟକ୍ଷା ଶ୍ରୀମିୟ ମିଶ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପାଶ୍ରୀ ରାଣୀଗୋମନା ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ ଜିଲ୍ଲାର ଛଅଟି ବ୍ଲକ୍ ସହ ପଞ୍ଚାୟତ ଜୀବଲକ୍ଷ୍ମୀ ବସ୍ ମହିଳା ଏବଂ ଛାତ୍ରଛାତ୍ରୀମାନେ ପାଞ୍ଚ ଟଙ୍କାରେ କରିବେ ଯାତ୍ରା ପରବର୍ତ୍ତୀ ଖବର ଭାରତ ବନ୍ଦ ପ୍ରଭାବରେ ସ୍କୁଲ କଲେଜ ବ୍ୟାଙ୍କ ଛୁଟି ତେବେ ବିଭିନ୍ନ ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ଅନେକ ଚାଷୀ ସଂଗଠନ ଶୁକ୍ରବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି କରିଥିବା କହିଛନ୍ତି ଚାଷୀ ସଂଗଠନ ଚାଷୀ ଆନ୍ଦୋଳନ ମଧ୍ୟରେ ଶୁଣିବାକୁ ମିଳୁଛି ଆଜି ସ୍କୁଲ ଏବଂ କଲେଜ ଛୁଟି ରହିବ কেবল সেটি নূ ব্যাঙ্ক কারবার ঠপ হয়ে যবে চাষি আন্দোলন শুণব মিলুচিত স্কুল এবং কলেজগুলো ছুটি রে সেকি নয় ব্যাঙ্ক কারবার ঠপ হয়ে যাব পরবর্তী খবর আতঙ্কী এক্সরে প্রিমিম সর্ভিস এলন মস্ক তবে দুনিয়া লোকপ্রিয় মাইক্রো ব্লগিং প্লাটফর্ম কু টেসলা কোম্পানির মালিক এলন মস্ক কিছু କମ୍ପାନୀ କିଣିବା ପରେ ମସ୍କ ଏହାକୁ ଟ୍ୱିଟର ନାମ ପରିବର୍ତ୍ତନ କରି ଏକ୍ସ ରଖିଛନ୍ତି ଗତବର୍ଷ ଏଲୋନ୍ ମସ୍ ଟ୍ୱିଟର୍ କିଣିବା ପରେ ଏକ ନୂଆ ଘୋଷଣା କରିଥିଲେ ଘୋଷଣା ଅନୁଯାୟୀ କେବଳ ମାସିକ ଶୁଳ୍କ ଦେଉଥିବା ଆକାଉଣ୍ଟ ଭେରିଫିକେସନ୍ କରିବା ସହ ବ୍ଲୁଟିକ୍ ମଧ୍ୟ ଦିଆଯିବ ଏସବୁ ଭେରିଫାଏଡ଼୍ ଆକାଉଣ୍ଟ ହେବ କିନ୍ତୁ ଟେକ୍ ଟ୍ରାନ୍ସପାରେନ୍ସି ପ୍ରୋଜେକ୍ଟ ଦ୍ୱାରା ଏକ ରିପୋର୍ଟ ପ୍ରକାଶ କରାଯାଇଛି ଯେଉଁଥିରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଖୁଲାସା ହୋଇଛି ଏଥିରୁ ଜଣାପଡ଼ିଛି ଯେ কিছু আতঙ্কী গোষ্ঠী ওয়েস্র নিজ প্লাটফর্মে প্রিমিওম সবসক্রিপশন প্রদান করেছেন তেবে আশা করছি আজের গুরুত্বপূর্ণ গুড়িক আপন মানুষ নিশ্চিত ভাবে ভাল লাগি যদি ভালো লাগি ভিডিও কু গোট লাইক করত এবং চ্যানেল সবসক্রাইব করা বি ভলন্তু না আপনার ভালো পাইব সব ভিডিও কেয়ার করে দেবে পি দেখা হব ল্যাটেস্ট অপডেট রে সেতন্ত বিদায় নেছি वंदे मात्र टीक केअर बाबाय